नमस्कार दर्शक बंधु, कथारे कथारे को स्वागत करुछि मु आपनक स्मृति लग्ना। आजर अध्याय खूब स्पेशल कारण आम सहित जने स्पेशल गेस्ट अछंती सुकांत पाणिग्राही सर, जे बॉलीवुड रो रिनाउंड आर्ट डायरेक्टर एवं रिनाउंड प्रोडक्शन डिजाइनर। चालंतु जानिबा जने ओडिया पो हे से बॉलीवुड रे केमिति ना कमे पारिले, सफलता तांको पई केमिति पालटी गला एते सहज। सर नमस्कार, स्वागत करुछि आपनक आम कार्यक्रम को। धन्यवाद। सुकांत पाणिग्राही को पई आज सारा ओडिशा गर्व करे, देखो ओडिया पुओ बॉलीवुड रे जाई के राज करुछंती। ए जो सफलता केमती पाइले से कथा तो जानिबा, किंतु आपनकर चाइल्डहुड रो आरंभ करबी जणी, छोटो बेलो केमती कटिथिला? छोटो बेलो आस्का आस्का सर, छोटो स्मॉल टाउन माने स्कूल जो आई थिंक अगर मु प्रथम मेमोरी देखियो चाहि माने स्कूल को जो जेकी निया जाए पढ़िया पाई, इट वाज लाइक ऑलवेज ए पेनफुल सिचुएशन, लाइक कहीं ना टीचर मान को देखले ही डर लगे, बाड़ी धरी बसंती। सो फर्स्ट थिंग इट पुट्स यू ऑफ, लाइक यू डोंट वांट टू बी इन द स्कूल बिकॉज इट्स नॉट सो फ्रेंडली इनफ, द टीचर्स वे लाइक सो एंग्री लुकिंग ऑलवेज विथ अ स्टिक एंड ऑल। तो सब भावे कि मैंने पढ़ी कौन हम मैंने बहुत मैंने से समय जो सीनियर मान को देखे कि मो बड़ भाई बड़ भाई जहाँ भी पाठ पढ़ुले एत भल कि कौन मैंने पाठ पढ़ी कौन हम से सब क्वेश्चनिंग आसे। मुझे सब क्वेश्चन कैर टीचर मान को भी घरे भी जोड़े मानने प्रति मानने आंसर भल भाव न मिले टी जिद कै। सो लोक कि जहाँ टीचर थे भी सीनियर थे मैंने दुष्टामी हिसाब से नि सो मैंने आम सब बातरा पिला भितर गणा मैंने कहीं बिकज वी आर क्वेश्चनिंग ए लॉट। जितेबेले मु चाइल्डहुड कथा आपनकु पचारली, मु भाबिली चाइल्डहुड मेमोरी समस्तक टिके ब्लर्ड थाय, आपन एत्ते बढ़िया से एक्सप्रेस करले माने एबे भी सबु किछि सेमती मने अछि। हां काई ना जो ऑब्जर्वेशन आमे करू जो एज ए विजुअल मीडियम समहेर जो आर्टिस्ट जो कलाकार माने जो जो कला क्षेत्र अछि चाहे संगीत हो चाहे लेख हो समस्तक रोडे ऑब्जर्वेशन पार्टा बहुत मायने रखे, काई ना आमे जहां आमे इनटेक करू जहां ऑब्जर्व करू सोसाइटी रो कि आम सराउंडिंग रो सेटा को आम एक्सप्रेस कर देखू। तो से समय रे जो एंटरटेनमेंट थिला से नाटक ड्रामा तो सेटा अट्रैक्ट करे, दैट इज माय फर्स्ट अट्रैक्शन। पाठ केमति होतला से कथा मु पचारिबिनि, मु पचारिबि ड्राइंग केमति होतला। मोर मने अछि माने ही यूज्ड टू बिकम ऑल माने घरे बेसी ड्राइंग रे इंटरेस्ट नेले कोनती कोन ड्राइंग मास्टर होबो कि इट्स लाइक ए गाली माने कि ड्राइंग मास्टर माने कोन माने किछि सक्सेस नै ना कोन आज से गाली दोथवा लोक माने कोन कोनती नहीं ऑब्वियसली माने तो सेतरे कोन करियर करियर कोन हे परियो किछि जणा भी नथिला। तो जेतलो टेलीविजन फर्स्ट टाइम देखली ऑब्वियसली घर जहाँ भी किसी अलग सिचुएशन थी कि स्कूल रो किसी गाली पड़ थी कि पनिशमेंट होती थी किंतु सिनेमा कि एंटरटेनमेंट फैक्टर आसले पूरा सब कुछ भूली जाए जिंदी। सो दैट वाज माय फर्स्ट लव टू ए डिफरेंट मीडियम लाइक ए स्टोरी टेलिंग मैंने से हाउ से टेलीविजन को देखिक लोक रागती घर बहुत माड़ खाई मु आम घर टीवी नथिला मु अन्य को साई पड़िसा घर जाए टीवी देखे माने फेरला बेलू आज तो माड़ बाजिबो बाजिबो तो ठीक अच्छे देखिकी ही जीवि जहाँ तो सेटा भी सब मानते अभ्यास थिला पिला दिनु आउ फिल्म सो सेटारे वीकनेस काई थिला कहीं से मीडियम रे मु बहुत इनवॉल्व हो जाऊँगी देखिया समय रे भी से स्टोरी रे भी आउ सब मन आसे कि मुझे मीडियम टा शिखी मुझे किसी स्टोरी कहीपरि कहीं स्टोरी सुनिबा आ सुनेबा मते भल लागे बहुत भल लागे। अच्छा छोटो बेले आम समस्त को टीचर माने हो बा पेरेंट्स माने हो समस्त को क्वेश्चन करी थांती तू बड़ हे कि कोन होबो? मोर से टाइम रे कोन करिबिनी सेटा माने तय थिला कि माने मोर जण अंकल डॉक्टर अछंदी आ जण अंकल बैंक मैनेजर अछंदी आ जहां भी जो 9 टू 5 जॉब माने स्ट्रिक्ट लाइन जो सब नाही। हां सेटा कोन न करबी सेटा मोर क्लियर थिला किंतु कोन करबी क्लियर न थिला बिल्कुल। प्लस 2 कथा जदी कहबा भुवनेश्वर आपन आसीले प्लस 2 जाय आपन एठी पढी जंती ता परे आपन मुंबई पळै छंती एते आपन को भितरे शक्ति सेते बेले कोठो आसीला आपन मुंबई गले स्ट्रगल कले आ सफलता पाइले? शक्ति मु मैट्रिक परठू माने मैट्रिक फर्स्ट क्लास पास करथली तापर जो कॉलेज समयटा थिला सेटा बहुत क्रिटिकल थिला कि ना आस्कार जो प्रकार सिचुएशन वर्तमान भी ऑलमोस्ट सिमिलर ही सेटे बहुत बिकॉज द सुगर फैक्ट्री एंड अल्कोहल इंडस्ट्री सब से क्राइम और पॉलिटिक्स बहुत इनवॉल्व है जिते आप कॉलेज आम मोर सांगसाथी जे जन भी कॉलेज गला परे न चाहिले भी से किसी इनवॉल्व होबाउ पड़े तो से सिचुएशन में मुझे जहाँ देखुली जब मुझे रही
ସେଇ ମାହୋଲରେ ହିଁ ବଢ଼ିବାକୁ ପଡ଼ିବ। ସୋ ସମ ହାଉ ଆଇ ୱାଣ୍ଟେଡ୍ ନଟ୍ ଟୁ ବି ଦେୟାର, ମତଲବ କିଛି କ'ଣ ବି କରିକି ଏଇଠୁ ବାହାରିବାକୁ ପଡ଼ିବ, ନହେଲେ ମୁଁ ବି ସେଇ ମାହୋଲରେ ରହିକି ମା ଭାଇ ଭଉଣୀ ବୁଝିପାରୁନଥିଲେ କି ସେ ଟାଇମ୍ରେ ସେ ରାଜି ହୁଅନ୍ତି କି ନ ହୁଅନ୍ତି, ଆଉ ମୁଁ ପୁରା ତୟ କରିଦେଇଥିଲି କି ମୁଁ ବାହାରିବି ଜିମ୍ ଦେଲେ। ଆଣ୍ଡ ଇଭେନ୍ ସେମାନେ କନ୍ଭିନ୍ସ ନଥିଲେ, ତଥାପି ମୁଁ ବାହାରିଗଲି ମାନେ ଘରୁ, ଆଉ ସେଇ ମନରେ ବାହାରିଥିଲି କି ମୁଁ ଆଉ ଫେରିବିନି, ମାନେ ଯଦି ଫେରିବି କିଛି କାମ କରିକି କିଛି ଗୋଟେ ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ବୁଝେଇ ପାରୁନି ସେ ସମୟରେ। ବଟ୍ ଗୋଟେ ମାଇଣ୍ଡରେ ସେଟ୍ ଥିଲା କି କଷ୍ଟ ଯାହା ବି ଆସିବ ମୁଁ ଫେସ୍ କରିବି, ଫେରିବି ଯଦି ହାତରେ ମୁଠାଏ ସାହସ ଆଉ ସଫଳତା ନେଇକି, ନହେଲେ ଫେରିବିନି। ସେଇ ଯୋଉ ଆତ୍ମନିର୍ଭରଶୀଳ ହବାର ଇଚ୍ଛାଟା ଆଉ ସେଲ୍ଫ କନ୍ଫିଡେନ୍ସ ଥିଲା, ସେଇଟା ଆପଣଙ୍କୁ ଆଜି ଏଠିକି ନେଇ ଆସିଛି। ଆର୍ଟ ଡିରେକ୍ଟର କଥା ଯଦି କହିବି, ଏବେକା ଦୁନିଆରେ ବି ଏମିତି କୌଣସି ସ୍ପେସିଫିକ୍ କୋର୍ସ ଓଡ଼ିଶାରେ ନାହିଁ ଯୋଉଟା ଆପଣଙ୍କୁ ଗୋଟେ ରିନାଉଣ୍ଡ ଆର୍ଟ ଡିରେକ୍ଟର ହବାରେ ହେଲ୍ପ କରିପାରିବ। ଆପଣ ୟା ତ ବାହାରକୁ ଯିବେ, ବହୁତ ଷ୍ଟ୍ରଗଲ୍ କରିବେ, ତାପରେ ଯାଇକି ସେତେବେଳେ ସମୟ କଥା ଆମେ ଯଦି ଫେରିଯିବା, କେମିତି କ'ଣ ସମ୍ଭବ ହେଲା ସେ ଟାଇମ୍ରେ? ମାନେ ଯୋଉ ଆଉ ଜଣେ ଇନ୍ସପିରେସନ୍ ଥିଲେ ଅଜିତ ପଟ୍ଟନାୟକ, ଯିଏ ଏବେ ବି ଆର୍ଟ ଡିରେକ୍ଟର ଅଛନ୍ତି, ସିଏ ଆସ୍କା ଆସିଥିଲେ ତାଙ୍କ ବାହାଘର ପାଇଁ, ସେ ଟାଇମ୍ରେ ତାଙ୍କ ସାଙ୍ଗରେ ଟିକେ ମିଶିଥିଲି, ଭାବିଲି ସେ ମିଶିବେ ଯଦି ଭଲ ହବ, ନହେଲେ ବି କିଛି ନା କିଛି କରିବି। ତ ମୁଁ ତ ଏଇଠୁ ମାନେ ବିନା ଟିକେଟରେ ହିଁ ଯାଇଥିଲି। ଅର୍ନିଂ ସୋର୍ସ କେମିତି ଥିଲା? ବିଲକୁଲ କିଛି ନାହିଁ, ମାନେ ଯାହା ଯେମିତି ଯୋଉ ଡେ ଟୁ ଡେ ଲୋକ ଲେବର କରିକି ଯେମିତି ରୋଜଗାର କରନ୍ତି, ସେମିତି ଷ୍ଟାର୍ଟ କରିଥିଲି ସେଠି। ଆଉ ଯେହେତୁ ମୁଁ ମାନେ ପଛଘୁଞ୍ଚା ଦେବିନି, ମାନେ ବିଲକୁଲ ବୁଲିକି ଦେଖିବିନି ପଛକୁ, ସେଇଟା ମାନେ ତୟ କରିଦେଇଥିଲି କି କାମ କରିକି, କାମ ଯାହା ବି କାମ ଆସିବ ମୋ ସାମ୍ନାରେ, ସେଟାକୁ ଯେତେ ଭଲରେ କରିପାରିବି ତାହେଲେ ହିଁ ମୋ ଆଗର ରାସ୍ତା ଖୋଲିବ। ଆଉ ସେଇଠି କାମ କରି କରି ମୁଁ ଆର୍ଟ ଶିଖିଲି। ବର୍ତ୍ତମାନ କିଛି କୋର୍ସ ଆରମ୍ଭ ହୋଇଛି, ଯେଉଁ କିଛି ଦିନ ହେଲା ଏଇ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ବି ବହୁତ କମ୍ ପିଲାକୁ ନିଅନ୍ତି। କିନ୍ତୁ ଆଗରୁ ଯେଉଁ ଏଇ ପ୍ରଥା ଥିଲା, ଏଇ ଫିଲ୍ମ ଫିଲ୍ଡରେ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଫିଲ୍ଡ ଅଛି, ବହୁତ ଲୋକ ଯେଉଁ ପୁରୁଣା ଲୋକ ସବୁ ଏମିତି କାମରୁ ହିଁ ଶିଖି ଶିଖି ଆଗକୁ ବଢ଼ିଛନ୍ତି। ତ ମୁଁ ହେଲି ନାଇଁ, ମାନେ କାମ କରିକି ସେ ଗ୍ରାଉଣ୍ଡ ଲେଭେଲ୍ରୁ ହିଁ ଶିଖିବାକୁ ପଡ଼ିବ। ତ ଦ୍ୟାଟ୍ସ ହାଉ ଲାଇକ୍ ଆଇ ଜଷ୍ଟ କେପ୍ଟ ଅନ୍ କାମ ବହୁତ କମ୍ ମିଳେ, ମାନେ ଯୋଉ ବି ସବୁ ଜାଗାରେ ଗୋଟେ କମ୍ପିଟିସନ୍ ରହେ। ସୋ ଯେତେବେଳେ ଦେଖିଲି କି ମାସରେ ଦିନେ ଦିନେ ଦୁଇ ଦିନ କି ଚାରି ଦିନ କାମ ମିଳୁଛି, କାହାକୁ ମିଳୁଛି ଯିଏ ସବୁଠୁ ଭଲ କରିପାରୁଛି, ତା ସେମାନଙ୍କୁ ହିଁ ଚୁଜ୍ କରାହେଉଛି। ତ ସୋ ସେଇ ସମୟରେ ହିଁ ଦେଖିଲି କି ନାଇଁ, ଇଭେନ୍ ଯୋଉ ବିଗିନିଂ ଲେବରିୟସ୍ ଟାଇମ୍ରେ ବି ମୁଁ କେଉଁ କଥାକୁ କିଏ ଯେଉଁ ସିନିୟର ବି ଯାହା କହିଲେ ମୁଁ କେବେ ପଛଘୁଞ୍ଚା ଦିଅନି, ମାନେ କାମ ଜଲ୍ଦି ସାରିକି ଆଉଥରେ ପଚାରେ କି କ'ଣ ନେକ୍ସଟ କ'ଣ ନେକ୍ସଟ କ'ଣ। ତ ସେଇଟାକୁ ଲୋକ ଏପ୍ରିସିଏଟ୍ କରନ୍ତି, ଆଉ ବିକଜ୍ ଅଫ୍ ଦ ସର୍ଭାଇଭାଲ୍ ଅଲ୍ସୋ ୱାଜ୍ ଏ ଇସ୍ୟୁ ଷ୍ଟେଇଂ ଇନ୍ ବମ୍ବେ, ଏତେ ଇଜି ନଥିଲା ମାନେ ସେଇଠିକାର ଯେଉଁ ମାନେ ଓଡ଼ିଶାରେ ଛୋଟ ସହରରେ ମାନେ ଆସ୍କା ତାପରେ ଭୁବନେଶ୍ୱର ତା ଛଡ଼ା କିଛି ଦେଖିନଥିଲି। କିନ୍ତୁ ବମ୍ବେରେ ଯେଉଁ ଏତେ ଛୋଟ ଜାଗାରେ ରହିବା ଆରମ୍ଭ କରିବା, ସେ ଛୋଟ ଜାଗାରେ ବି ବହୁତ ଜଣ ମିଶିକି ରହନ୍ତି, ମାନେ ଏତିକି ସାଇଜ୍ ରୁମ୍ରେ ବି 10-15 ଜଣ ମିଶିକି ରହନ୍ତି। ପୁଣି ଯାହା ବି ଷ୍ଟ୍ରଗଲ୍ ଥିଲା ସେ ଭିତରେ ମାସିକା ମାନେ 10 ଦିନ ବି ବିଜି ରହିବାଟା ବହୁତ କଷ୍ଟ, ତ ସେ 10 ଦିନ କାମ କେମିତି ମିଳିବ? ତ ୟୁ ହାଭ୍ ଟୁ ବି ଅଲରାଉଣ୍ଡର, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆସିଷ୍ଟ କରୁଥିଲି, ମାନେ ଚାହେ କାର୍ପେଣ୍ଟର ହଉ ପେଣ୍ଟର ହଉ କି ଯାହା ବି, ମାନେ କେଉଁ କାମରେ ମନା କରେନି। ତା ଭିତରେ ଏମିତି କିଛି ମେମୋରି ଅଛି ଯୋଉଟା ଆପଣ ନିଜେ ଦେଖିକି ଖୁସି ହେଇଯାଇଥିଲେ ଆଉ ସେଇ ଆର୍ଟଟାକୁ ଆପଣ ଆଜି ବି ମନେ ରଖିଛନ୍ତି ଯେ ସେଇଟା ଆପଣଙ୍କ ପାଇଁ ଆଚିଭମେଣ୍ଟ ଗୋଟେ? ସେଇଟା ମାନେ ମୋର ସେମିତି ସିଚୁଏସନ୍ ଆସିଲା, ଗୋଟେ ବର୍ଷ ନିୟରଲି 1 ଇୟର୍ ଅଫ୍ ହାର୍ଡୱାର୍କ ପରେ ଗୋଟେ ହୋଟେଲର କାମ ଥିଲା, ମାନେ ଇଟ୍ ୱାଜ୍ ନଟ୍ ଫର୍ ଏ ଫିଲ୍ମ ସୁଟିଂ, ଗେଟୋ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି ବମ୍ବେରେ, ଏବେ ବି ସେଇଟା ଅଛି। ତ ସେଇ ଜାଗାରେ ଯେଉଁ କାମ ମିଳିଲା ସେଠି ମୋତେ ପ୍ରଥମଥର ପାଇଁ ପେଣ୍ଟିଂ କରିବା ପାଇଁ ମୌକା ମିଳିଲା। ସୋ ଆଇ ଥ୍ୟାଙ୍କ ଟୁ ଅଜିତ ପଟ୍ଟନାୟକ ଟୁ ବିଲିଭ୍ ମି। ଆଣ୍ଡ ସୋ ମୁଁ କିଛି କରି ଦେଖେଇଲି ସେ ଟାଇମ୍ରେ ବି, କ'ଣ ଥିଲା ଇଟ୍ ୱାଜ୍ ଲାଇକ୍ ଆଉଟ୍ ସେ ଗ୍ରାଫିଟି ପେଣ୍ଟ ଥିଲା, ଆଣ୍ଡ ସ୍ପ୍ରେ ପେଣ୍ଟିଂରେ ହେଇଥିଲା ଯେଉଁ ବବ୍ ମାର୍ଲି ଆଉ ଏସବୁ, ମାନେ ସେଇଟା ଗୋଟେ ପବ୍ ଡିଜାଇନ୍ ଥିଲା, ଏବେ ବି ସେଇ ପବ୍ ଅଛି, କାଫି ଫେମସ୍ ହେଇଥିଲା ସେ ଟାଇମ୍ରେ, ବହୁତ ମେଗାଜିନ୍ରେ ସବୁଥିରେ ଆସିଥିଲା। ସୋ ସେଇଟା ମୋତେ ବହୁତ କନ୍ଫିଡେନ୍ସ ବି ଦେଲା, ଆଉ ସେଇଠୁ ମାନେ ୟୁ କ୍ୟାନ୍ ସେ କି ଆଇ ଅପଗ୍ରେଡେଡ୍ ମାଇସେଲ୍ଫ। ଗୋଟେ ହୋଟେଲ କି ରେଷ୍ଟୁରାଣ୍ଟରେ ପେଣ୍ଟିଂ କରିବା, ଗୋଟେ ଫିଲ୍ମରେ ସେଟ୍ ଡିଜାଇନ୍ କରିବା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ବୋଲି କହିବା, ଫିଲ୍ମର କଥା ଯେତେବେଳେ ଆସିଲା ଆପଣଙ୍କ ଉପରେ କିଏ ଆସ୍ଥା ପ୍ରକଟ କରିଥିଲେ ଆଉ ସେ ଭିତରୁ ଆପଣ ନିଜକୁ ଗୋଟେ ୱିନର ବୋଲି କେମିତି ପ୍ରୁଭ କଲେ? ତ ସେଇଟା ମୋର ଫର୍ଷ୍ଟ ଯେଉଁ ପେଣ୍ଟିଂ କଲା ପରେ ସେଇଟା ଯେଉଁ ଏପ୍ରିସିଏଟ୍ ହେଲା, ସେଥିରେ ମେଗାଜିନ୍ ବି ଆସିଥିଲା, ଯେଉଁ ଇନ୍ସାଇଡ୍ ଆଉଟସାଇଡ୍ ମେଗାଜିନ୍ରେ ଆସିଲା, ତାପରେ ଗୋଟେ କନ୍ଫିଡେନ୍ସ ବଢ଼େଇଲା।
ତ ମୁଁ ଫିଲ୍ମରେ କାମ କରିବା ପାଇଁ ଖୋଜିବା ଆରମ୍ଭ କଲି, ମିଶିବା ଆରମ୍ଭ କଲି ଲୋକଙ୍କୁ। ସୋ ସେଇ ଟାଇମ୍ରେ ଦିଲୱାଲେ ଦୁଲହନିଆ ଲେ ଜାଏଙ୍ଗର ଯେଉଁ ଆର୍ଟ ଡିରେକ୍ଟର ଥିଲେ ଶର୍ମିଷ୍ଠା ରୟ, ତାଙ୍କ ସାଙ୍ଗରେ କିଛି ମିଶିଲି। ମୋର ମନେ ଅଛି ଶାହରୁଖ ଖାନ୍ର ଆଉ ଗୋଟେ ଫିଲ୍ମ ଚାଲିଥିଲା ଇଂଲିଶ ବାବୁ ଦେଶୀ ମେମ୍, ସୋ ତାର ସେଟ୍ରେ ପ୍ରଥମେ ମୋତେ କିଛି କାମ କରିବାକୁ ମିଳିଲା, ଯେଉଁଟାକି ସେଇ ଡାଇରେକ୍ଟର ପ୍ରୋଡ୍ୟୁସର ବହୁତ ଏପ୍ରିସିଏଟ୍ କଲେ। ଆଣ୍ଡ ଜଷ୍ଟ ବିକଜ୍ ଅଫ୍ ଦ୍ୟାଟ୍ ଦେନ୍ ଆଇ ଗଟ୍ ଟୁ ନୋ ଶର୍ମିଷ୍ଠା ରୟ। ସେଇଠି ପୁଣି ତାଙ୍କ ସାଙ୍ଗରେ ଗୋଟେ ଆସୋସିଏସନ୍ ଆରମ୍ଭ ହେଲା। ଦେନ୍ ଶର୍ମିଷ୍ଠା ରୟଙ୍କର ବି ସେଇଟା ଅଲମୋଷ୍ଟ ପ୍ରଥମ ଫିଲ୍ମ ଥିଲା, ଦିଲୱାଲେ ଦୁଲହନିଆ ଲେ ଜାଏଙ୍ଗେ। ସୋ ୱି ବିକମ୍ ଗୁଡ୍ ଫ୍ରେଣ୍ଡସ୍ ଆଣ୍ଡ ସେ ବାରମ୍ବାର ମୋ ପାଇଁ କିଛି କିଛି ନା କିଛି ଆର୍ଟିଷ୍ଟିକ୍ କାମ ବାହାର କଲେ। ଆଣ୍ଡ ସୋ ଇଟ୍ ହେଲ୍ପ ବୋଥ୍ ଅଫ୍ ଅସ୍ ଟୁଗେଦର ଟୁ ଗ୍ରୋ। ବହୁତ ଗୋଟେ ଫିଲ୍ମ ତାପରେ ଦିଲ୍ ତୋ ପାଗଲେ କି କୁଛ କୁଛ ହୋତା ହେ, ଏସବୁ ଫିଲ୍ମରେ ବହୁତ ଗୋଟେ ଆର୍ଟ କାମ ସିଏ ବାହାର କରନ୍ତି। ନାଇଁ ସୁକାନ୍ତ ଅଛି, ସୋ ସି ୱାଜ୍ କନଫିଡେଣ୍ଟ କି ନାଇଁ ଏଇଟା ହେଇପାରିବ। ସୋ ମୋ ପାଇଁ ସେ ବହୁତ ମାନେ ଏକ୍ସଟ୍ରା କାମ ବାହାର କରନ୍ତି କି ନାଇଁ, ଆଉ ସେଟ୍ ପାଇଁ ବି ସେଇଟା ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହୁଏ। ତମେ ଯଦି ଦେଖିବ ତା ଆଗରୁ ପ୍ରଡ଼କ୍ସନ୍ ଡିଜାଇନ୍ ଆର୍ଟ ଡିରେକ୍ସନ୍ ଏତେ ସିରିୟସ୍ଲି ନେଉନଥିଲେ, କିନ୍ତୁ ଧୀରେ ଧୀରେ ଦିଲ୍ ତୋ ପାଗଲେ ଏସବୁ ଫିଲ୍ମରେ ବହୁତ ଆର୍ଟର ଲୁକ୍ ଗୋଟେ ଚେଞ୍ଜ ଆସିଥିଲା ମାନେ ବଲିଉଡ଼ରେ। ଫାର୍ଷ୍ଟ ଆୱାର୍ଡ ଆପଣଙ୍କ ଲାଇଫ୍ରେ କ'ଣ ଥିଲା ଯେଉଁଟା ଆପଣଙ୍କ ପାଇଁ ଖୁସି ଆଣିଦେଇଥିଲା? ଫାର୍ଷ୍ଟ ଏପ୍ରିସିଏସନ୍ ଅବିୟସ୍ଲି ଯେଉଁ ଗଙ୍ଗାଜଲ ୱାଜ୍ ମାଇ ଫାର୍ଷ୍ଟ ଫିଲ୍ମ, ଗଙ୍ଗାଜଲ ପ୍ରକାଶ ଝା ମୋତେ ଦେଇଥିଲେ। ସେ ମୋର ଅବିୟସ୍ଲି ସେ ମୋତେ ଆସିଷ୍ଟାଣ୍ଟ ସମୟରେ ଦେଖିଥିଲେ କେମିତି କାମ କରନ୍ତି। ତ ଗଙ୍ଗାଜଲର ପ୍ରଥମ ଥର ନମିନେସନ୍ ହେଇଥିଲା, ଦ୍ୟାଟ୍ ୱାଜ୍ ମାଇ ଫାର୍ଷ୍ଟ ଫିଲ୍ମ ଅଲ୍ସୋ, ଇଟ୍ ୱାଜ୍ ନମିନେଟେଡ୍ ଇନ୍ ମେନି ଫେଷ୍ଟିଭାଲ୍ସ। ସୋ ସେଇଟା ହିଁ ଗୋଟେ ବହୁତ ଭଲ ଇଏ ଥିଲା କି ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମକୁ ନମିନେସନ୍ ହେବା। ଆୱାର୍ଡ଼ ମୋତେ ପ୍ରଥମ ଥର ପାଇଁ ଦେବ୍ଡି ପାଇଁ ମିଳିଥିଲା, ଦେବ୍ଡି ର ଲୁକ୍ ପାଇଁ ବହୁତ ଏପ୍ରିସିଏସନ୍ ମିଳିଥିଲା ସେଠାରେ, ଫିଲ୍ମ ଫେୟାର ଓ ଅନ୍ୟ ଆୱାର୍ଡ଼ ବି ମିଳିଥିଲା। ସୋ ଦ୍ୟାଟ୍ ୱାଜ୍ ଏ ଗୁଡ୍ ବିଗିନିଙ୍ଗ। ଆଜିକାଲିର ଲୋକମାନେ ଯେତେବେଳେ ମୁମ୍ବାଇ ଯାଉଛନ୍ତି ମାୟାନଗରୀରେ, ଓଡ଼ିଆ ପିଲାମାନେ ବହୁତ ନିଜକୁ ଇନଫିରିୟର ଫିଲ୍ କରୁଛନ୍ତି, ଗୋଟେ ଅଣ୍ଡର ଏଷ୍ଟିମେଟ୍ ଫିଲିଂ ଆସୁଛି ତାଙ୍କ ଭିତରେ, ସେ ଟାଇମ୍ରେ ଆପଣଙ୍କୁ କିଛି ଲାଗିନଥିଲା? ମୁଁ ସେମିତି ନିଜକୁ ଓଡ଼ିଆ ପିଲା ଗୋଟେ ସ୍ମଲ୍ ଟାଉନ୍ରୁ ଆସି ସେଟା ଦେଖୁନଥିଲି। ସେଇ ଜାଗାରେ ମୋତେ ବେଷ୍ଟ ହେବାର ଅଛି, ଆଉ ବେଷ୍ଟ ହିଁ ବେଷ୍ଟକୁ ହିଁ କାମ ମିଳୁଛି। ସୋ ଆଇ ଡିଣ୍ଟ ହାଭ୍ ଟୁ ଲୁକ୍ ବ୍ୟାକ୍ ଅର୍ କମ୍ପେୟାର ମାଇ ସେଲ୍ଫ ୱିଥ୍ ଏନି ୱାନ୍। କୋଉ ଷ୍ଟାର ବା କୋଉ ସେଲିବ୍ରିଟିଙ୍କର ଆପ୍ରିସିଏସନ୍ ଆପଣ ପାଇବେ ବୋଲି କେବେ ଭାବିନଥିଲେ, ଆଉ ତାଙ୍କର ଆପ୍ରିସିଏସନ୍ ଆପଣଙ୍କ ପାଇଁ ଗୋଟେ ଅଟୋଗ୍ରାଫ ଭଳିଆ ହେଇଗଲା? ଏମିତି ବହୁତ ଗୁଡ଼େ ମୁମେଣ୍ଟ ଆସେ। ଝୁମ୍ ବରାବର ଝୁମ୍ ଯେତେବେଳେ କରୁଥିଲି, ତ ଅମିତାଭ ବଚ୍ଚନ ଜୀ ମତଲବ ସେ ସେଟ୍ରେ ଯେଉଁ ଡାନ୍ସ କରୁଥିଲେ, ସେ ଫାର୍ଷ୍ଟ ଟାଇମ୍ ସେ ଯେତେବେଳେ ସେଟ୍କୁ ଆସିଲେ, ହି ଗଟ୍ ଭେରି ଲାଇକ୍ ଏମେଜ୍ଡ ୱିଥ୍ ଦ ଡିଜାଇନ୍, କାହିଁକି ସେଥିରେ ତାଙ୍କର ଗୋଟେ ସ୍କଲ୍ପଚର୍ ବନେଇଥିଲି, ଯେଉଁଟାକି ମୋର ଚାଇଲ୍ଡହୁଡ଼ ମେମୋରିର ଗୋଟେ ମୁମେଣ୍ଟ ଥିଲା। ୟାରାନାର ଯେଉଁ ଡାନ୍ସ କରିଥିଲେ, ସେ ତାଙ୍କ ଡ୍ରେସ୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଥିଲା, ସେଇଟାର ଗୋଟେ ସ୍କଲ୍ପଚର୍ ତିଆରି କରିଥିଲି, ମାନେ ଜଷ୍ଟ ଟୁ କାଇଣ୍ଡ ଅଫ୍ ଏଜ୍ ମାଇ ଡିପ୍ କାଇଣ୍ଡ ଟ୍ରିବ୍ୟୁଟ୍ ଟୁ ହିମ୍। ସୋ ସିଏ ଆଉ ସେଇଟା ହିଁ ଏଣ୍ଟ୍ରି ଥିଲା ସେ ସେଟ୍ର, ସେ ଦେଖି ବହୁତ ଏମେଜ୍ ହେଲେ, ପର୍ସନାଲି ଡାକିକି ମତେ ବହୁତ ଆପ୍ରିସିଏଟ୍ କରିଥିଲେ। ସେଇଠି ତ ଆପଣ ସକ୍ସେସ ପାଇଲେ, କିନ୍ତୁ ଆସ୍କାକୁ ଭୁଲି ଗଲେ ବୋଧେ, ଆସ୍କା ଆଉ ଆସିଲେନି। ତାପରେ ମାନେ କଥା ଦେଇକି ଯାଇଥିଲେ ମୁଁ ସଫଳ ହେଲା ପରେ ଯାଇକି ଆସିବି, ତାପରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆମେ ଆପଣଙ୍କୁ କାହିଁକି ଦେଖିବାକୁ ପାଇଲୁନି? ଆକ୍ଚୁଆଲି ମୁଁ ଆସିଥିଲି ଗଙ୍ଗାଜଲ ଯେତେବେଳେ ସରିଲା ଫିଲ୍ମ, ତାପରେ ହିଁ ଆସିଥିଲି ଭୁବନେଶ୍ୱର ଆସିକି, ମାନେ ଏଠି ରହିଥିଲି ବି କିଛି ଦିନ, ଆଉ ବହୁତ ମାନେ ଏଠିକାର ଫିଲ୍ମ କ୍ରୁ ସାଙ୍ଗେ ମିଶିବା ଆରମ୍ଭ କରିଥିଲି। ଆସ୍କା ବି ଯାଇଥିଲି, ବରହମପୁରରେ ବି ଗୋଟେ ପ୍ରୋଗ୍ରାମ ରଖିଥିଲି ପିଲାଙ୍କୁ ମିଶିବା ପାଇଁ, ଏଇ କରିୟର ବା ବିଷୟରେ କିଛି କହିବା ପାଇଁ, କିନ୍ତୁ ହୁଏତ ସେ ଟାଇମ୍ରେ ବି ଲୋକ ବୁଝିପାରୁନଥିଲେ କି ଜାଣିପାରୁନଥିଲେ କି ଏଇଟା ଗୋଟେ କରିୟର ହେଇପାରିବ। ତ ମୁଁ ହତାଶା ହେଲେନି, ରହିଲି ଏଠି ବର୍ଷେ ପୁରା। ଗଙ୍ଗାଜଲରୁ ଚକ୍ଦେ ଦେଖିବେ ଗୋଟେ ମୋର 2 ବର୍ଷ ଗ୍ୟାପ୍ ଅଛି, ସେ ଭିତରେ ବର୍ଷେ ମୁଁ ଓଡ଼ିଶାରେ ହିଁ ଥିଲି, କିଛି କାମ ଏଇଠି ବି କରିବା ପାଇଁ, ଆଉ କିଛି ଟ୍ୟାଲେଣ୍ଟକୁ ଏଇଠି ଏଇଠୁ ଯଦି ମୁଁ ସେଇଠି କିଛି କାମ ମିଳିଲା ନେଇପାରିବି। ନାଇଁ ଏତେ ସଫଳ ହେଇନଥିଲି, କିନ୍ତୁ ସେଇ ଟାଇମ୍ରେ ଏଠୁ ମୁଁ ଘରୁ ହିଁ ଗୋଟେ ଫିଲ୍ମ କ୍ଲବ୍ ଆରମ୍ଭ ହେଇଥିଲା ଭୁବନେଶ୍ୱର ଫିଲ୍ମ କ୍ଲବ୍, ଯେଉଁ ଏବେ ବି ଚାଲିଛି। ସୋ କିଛି ସାଙ୍ଗସାଥିଙ୍କୁ ମିଶିକି ଫିଲ୍ମ କ୍ଲବ୍ ଆରମ୍ଭ ହେଇଥିଲା, ଆଟଲିଷ୍ଟ ଯେଉଁ ଇଣ୍ଟରନ୍ୟାସନାଲ ଫିଲ୍ମ ଗୁଡ଼ାକୁ ଦେଖିବା ପାଇଁ ଗୋଟେ ଆପ୍ରିସିଏସନ୍ ପାଇଁ କୋସିସ ହେଇଥିଲା। ସୋ ମୁଁ ଭୁଲିନି, ଏବେ ବି ଆସିଛି ସେଇ ଏଜୁକେସନାଲ ପ୍ରୋଗ୍ରାମ୍ରେ। ମାନେ ଆପଣଙ୍କ ଭଲ ପାଇବା ଆସ୍କା ପ୍ରତି ଆଉ ଆମମାନଙ୍କ ପ୍ରତି ସେମିତି ରହିଛି, ବିଲକୁଲ ବହୁତ ଖୁସିର କଥା। ଫ୍ୟାଶନ୍ ଡିଜାଇନର ହିସାବରେ ବି ଆପଣଙ୍କର କାଫି ନାଁ ଅଛି, ସେ କାମ କେତେ କଷ୍ଟକର ଆଉ ମୁମ୍ବାଇରେ ସେ କାମ ଏବେ କେମିତି ଚାଲିଛି? ବର୍ତ୍ତମାନ ମାନେ ଦେଖିବ ବହୁତ ଗୁଡ଼େ ଫିଲ୍ମ ମାନେ ଲୁକ୍ ହେଭି ଆସୁଛି, କାହିଁକିନା ବହୁତ ଗୁଡ଼େ ଆମକୁ କଣ୍ଟେଣ୍ଟ ଦେଖିବାକୁ ମିଳୁଛି। ଆଗ ଖାଲି ଦୂରଦର୍ଶନରୁ ଯାହା ଦେଖିବାକୁ ମିଳୁଥିଲା ଦେଖୁଥିଲେ, ଆଉ କିଛି କିଛି ଚ୍ୟାନେଲରୁ, କିନ୍ତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କଣ୍ଟେଣ୍ଟ ବହୁତ ଆମକୁ ଦେଖାଯାଉଛି। ସୋ ଆମର ଏଠିକାର ଯେଉଁ ଲୋକାଲ ପ୍ରଡ଼କ୍ସନ୍ ମାନେ ବଲିଉଡ଼ରୁ କି ବମ୍ବେରୁ କି ଓଡ଼ିଶାରୁ ଯାହା ବି ଆମେ କରୁଛେ, ଆମେ କମ୍ପିଟ୍ କରୁଛେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କାମ ସାଙ୍ଗରେ। ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ପ୍ରତି ଫିଲ୍ମର ଲୁକ୍ ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ
ବାକି ଷ୍ଟୋରି ଷ୍ଟୋରିକୁ ସପୋର୍ଟ କରିବା ପାଇଁ। ତ ପ୍ରଡ଼କ୍ସନ୍ ଡିଜାଇନ୍ର ଯେଉଁ ଟର୍ମଟା ଆସିଲା ମୋଷ୍ଟଲି ହଲିଉଡ଼ରେ ହିଁ ମାନେ ଆମେ ଦେଖିକି ଫଲୋ କରୁଛୁ କି ଖାଲି ଆର୍ଟ ଡିରେକ୍ସନ୍ର କାମ ଥିଲା, ଖାଲି ଷ୍ଟୋରିରେ ଯାହା ଦରକାର ଯେମିତି ଯୋଗାଡ଼ କରିଦିଅ କଣ୍ଟ୍ରାକ୍ଟର ଭଳିଆ କି ଲୁକ୍। ପ୍ରଡ଼କ୍ସନ୍ ଡିଜାଇନ୍ର ରୋଲ୍ କ'ଣ ମାନେ ପ୍ରତି ମାନେ ଆର୍ଟ ଡିରେକ୍ଟର ମୋ ଅଣ୍ଡର୍ରେ ବହୁତ ଜଣ ରହନ୍ତି, ଆଉ କଷ୍ଟ୍ୟୁମ୍ ଡିଜାଇନର୍ କ'ଣ କଷ୍ଟ୍ୟୁମ୍ ତିଆରି କରୁଛି, ଆଉ ଏଇଟା ବେଶୀ ଟପ୍। ହଁ ନାଇଁ ଟପ୍ ମାନେ ରେସ୍ପନ୍ସିବିଲିଟି ବଢ଼ିଗଲା କି ଲାଇଟିଂ କେମିତି ହବ, ସେଇଟା ଡେ ହବ କି ରାତି ହବ, ଷ୍ଟୋରିରେ କ'ଣ ସୁଟ୍ କରୁଛି, ଏସବୁ ଜିନିଷରେ ଡାଇରେକ୍ଟର ଆମକୁ ଇନଭଲ୍ଭ କରନ୍ତି, ଆଉ ସେଠାରେ ମାନେ ରୋଲ୍ ମାନେ ରେସ୍ପନ୍ସିବିଲିଟି ବଢ଼ିଯାଇଛି। କୋଉ ଟାଇମ୍ରେ ଆପଣଙ୍କୁ ସାର୍ ଆଇଡିଆ ବହୁତ ଅଧିକା ଆସେ? କାରଣ ମୁଁ କଳାକାରମାନଙ୍କୁ ଦେଖିଛି, ସମସ୍ତେ କହନ୍ତି ଆମକୁ ଆମେ ଭୋର ଭୋର ଉଠିକି ଲେଖିବାରେ ଭଲ ପାଉ, ଚିତ୍ର କରିବାରେ ଭଲ ପାଉ। କୋଉ ଟାଇମ୍ରେ ଆପଣ ବେଶୀ ପିସ୍ଫୁଲି ଚିନ୍ତା କରିପାରନ୍ତି? ଅବିୟସ୍ଲି ରାତିରେ ମାନେ ଲେଟ୍ ରାତି ମାନେ ଯେତେବେଳେ ସବୁ ଶାନ୍ତ ହେଇଯାଏ ଶୋଇବା, ମାନେ ମୁଁ ବହୁତ ମାନେ ଆଇ ଥିଙ୍କ ପିଲାଦିନରୁ ବହୁତ ଡ୍ରିମ୍ ଯୋଉ ଲୋକ ଶୋଇକି ଦେଖନ୍ତି ମୁଁ ଆଖି ଖୋଲିକି ଦେଖେ, ଆଉ ଅବିୟସ୍ଲି ଅର୍ଲି ମର୍ଣ୍ଣିଂରେ ଡ୍ରଇଂ କରେ, ଗୋଟେ ରାତିରେ ଭାବିକି ମାନେ ତାକୁ ନୋଟ୍ ଡାଉନ୍ କରେ କେତେବେଳେ, କାରଣ ଅର୍ଲି ମର୍ଣ୍ଣିଂରେ ଆପଣ ଚାହିଁଥାନ୍ତି ଆଉ ଯଦି ଲେଟ୍ ନାଇଟ୍ରେ ବି ଚାହିଁଥାନ୍ତି, ମାନେ କମ୍ ଯୋଉମାନେ ଶୁଅନ୍ତି ସେମାନେ ହିଁ ସକ୍ସେସ୍ ପାଇପାରନ୍ତି। ମୁଁ ସେ କହିବିନି ଯେ ସମସ୍ତେ କମ୍ ଶୁଅନ୍ତି କାହିଁକି ଦେହ ବି ବିଗାଡ଼ିବେ। ସୋ ୟା ବଟ୍ ସ୍ଲିପିଂ ଆୱାର୍ସ ମୁଁ ଜାଣିନି, ମୋର ମନେ ନାହିଁ ମୁଁ କେବେ 6 ଘଣ୍ଟାରୁ 8 ଘଣ୍ଟା କେବେ ଶୋଇଛି ବୋଲି, ମୋଷ୍ଟଲି ସେଇ 3-4 hours ନିଦ ହୁଏ। ଆଉ କେବେ ଆପଣ ଟାୟାର୍ଡ ଫିଲ୍ କରନ୍ତିନି? କେବେ ଆପଣଙ୍କ ଭିତରେ ଇରିଟେସନ୍ ଆସେନି? କାରଣ ମୁଁ ତ ଆପଣଙ୍କୁ ଯେତେ ଟାଇମ୍ରୁ ଦେଖୁଛି ଆପଣ ସେମ୍ ସ୍ମାଇଲ୍ କ୍ୟାରି କରିଛନ୍ତି, ଆଉ ବହୁତ ପେସେଣ୍ଟଲି ଆପଣ କଥା କହୁଛନ୍ତି, ଡିଲ୍ କରୁଛନ୍ତି ସବୁ ଜିନିଷ ସହିତ। ଆଜି ବି ଆକ୍ଚୁଆଲି ସକାଳୁ ଷ୍ଟାର୍ଟ ହେଇଛି 7ଟାରୁ ଦିନ, ମାନେ ୱର୍କସପ୍ ବି ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ଆପଣ ୱର୍କସପ୍ ପାଇଁ ମାୟାନଗରୀ ମୁମ୍ବାଇରୁ ଆସିଯାଇଛନ୍ତି ଓଡ଼ିଶା, କ'ଣ ରହିଛି ତାର ଉଦ୍ଦେଶ୍ୟ? ମୋଷ୍ଟଲି ଟୁ କନେକ୍ଟ ୱିଥ୍ ଦ ୟଙ୍ଗର ଜେନେରେସନ୍, କି ମାନେ ମୁଁ ଯେଉଁ ସମୟରେ କରିୟର ପାଇଁ ଭାବିଥିଲି କି ନ ଭାବିଥିଲି ମାନେ କିଛି ରାସ୍ତା ଦେଖାଯାଉନଥିଲା, ତ ଏବେ ଏଟଲିଷ୍ଟ ଏତେ ବର୍ଷର ଏକ୍ସପିରିଏନ୍ସ ହେଇଛି, କେମିତି ମୁଁ ଗାଇଡ୍ କରିପାରିବି କିଛି ଲୋକଙ୍କୁ, ଆଉ କିଛି କ୍ୱେଶ୍ଚିନ୍କୁ ଆନ୍ସର୍ କରିପାରିବି, ଆଉ କେମିତି ମୁଁ କାମ କରେ, ସେଇ କେମିତି ମଟେରିଆଲ ମାନେ ମୁଁ ୟୁଜ୍ କରେ, ସେଇଟା ଉପରେ ମାନେ ଏଟଲିଷ୍ଟ ୱାର୍କସପ୍ରେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ମାନେ କାମ କରିକି ଷ୍ଟୁଡେଣ୍ଟ ସାଙ୍ଗରେ ଆଉ ଇଣ୍ଟରାକ୍ସନ୍ କରିବା ପାଇଁ ଆସିଛି, ଆଉ ମାନେ ପ୍ରୋତ୍ସାହନ କରିବା ପାଇଁ କି ମାନେ କରିୟରକୁ ନେଇକରି ବହୁତ ଅୱେର୍ନେସ୍ ନାହିଁ ଏଇ ପର୍ଟିକୁଲାର ଫିଲ୍ମର ଯେଉଁ ବାକି ଟେକ୍ନିକାଲିଟିସ୍ ଅଛି ସେଇଟାକୁ ନେଇକି କଥାବାର୍ତ୍ତା ପାଇଁ ଆସିଛି। ସାର୍ ମୁଁ ଆପଣଙ୍କ ଲୋଗୋ ଦେଖୁଥିଲି, ବଲିଉଡ ଓଡ଼ିଆ ଆସୋସିଏସନ୍ ଯୋଉଟା ଆପଣ ଏଷ୍ଟାବ୍ଲିଶ କରିଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାର ଲୋଗୋ ଦେଖିକି ମତେ ଲାଗିଲା ଓଡ଼ିଆ ଭିତରେ ବଲିଉଡ ଯେମିତି ହଜି ଯାଇଛି, ମାନେ ଓଡ଼ିଶାକୁ ଆପଣ ଯୋଉ ଭଲ ପାଉଛନ୍ତି ଲୋଗୋରୁ ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି, ସେଇଟାର ଉଦ୍ଦେଶ୍ୟ କ'ଣ, ସେଇଟା କେମିତି କ'ଣ ଚାଲିଛି? ସେଇଟା ଗୋଟେ ବହୁତ ବଢିଆ ଇନିସିଏଟ ହେଇଛି, ବହୁତ ଗୋଟେ ସାଙ୍ଗ ମିଶିକି ମାନେ ସଞ୍ଜୟ ଭାଇ ବହୁତ ଦିନ ହେଲା କଣ୍ଟାକ୍ଟ କରିଥିଲେ, ଆଉ ସୁଭାଷ ଭାଇ ଯିଏ ଅଛନ୍ତି ସେ ସୁଭାଷ ସାହୁ ଯିଏ ବହୁତ ବଡ ବଡ ଫିଲ୍ମର ସାଉଣ୍ଡ ଡିଜାଇନର, ସୋ ସିଏ ଆଉ ଆଉ କିଛି ଅବିନାଶ ଭାଇ ସବୁ ମିଶିକି ଆପ୍ରୋଚ୍ କଲେ, ଆଉ ମୋତେ ବହୁତ ଭଲ ଲାଗିଲା କନସେପ୍ଟଟା କି ଆମେ ଏତେ ଜଣ ଓଡ଼ିଆ ଟେକ୍ନିସିଆନ୍ ଏଇଠି ଅଛୁ, ଆଉ ଏକ ତ ଆମେ ବି ପରସ୍ପରକୁ ବହୁତ କମ୍ ମିଶିପାରୁନୁ ଯିଏ ଯାହା କାମରେ ବ୍ୟସ୍ତ ରହୁଛୁ, ତ ସେମାନେ ମିଶିବା, ଆଉ ନୂଆ ଯେଉଁ ପିଲାମାନେ ଆସୁଛନ୍ତି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ଦ୍ୱାର ଦ୍ୱାର ବୁଲୁଛନ୍ତି, ସେମାନଙ୍କୁ ଆମେ କେମିତି ମେଣ୍ଟର କରିପାରିବା, କେମିତି ଗାଇଡ୍ କରିପାରିବା, କେମିତି ଦେଖିପାରିବା କି ସେମାନେ ରେଡି ଅଛନ୍ତି କି ନାହିଁ ସେଇ ଜାଗାରେ ପହଞ୍ଚିବା ପାଇଁ। ଗୋଟେ ଅଲଗା ପରିଚୟ ଆପଣଙ୍କର ଅଛି, ସୋସିଆଲ ଆକ୍ଟିଭିଷ୍ଟ, ଏ ପ୍ରତି କେମିତି କ'ଣ ଇଚ୍ଛା ହେଲା? ଆକ୍ଚୁଆଲି କାମ କରିବା ସମୟରେ ମୁଁ ସେଟ୍ ଡିଜାଇନ୍ କରେ ଆଉ ସେଟ୍କୁ ବନାଏ, ତ ବହୁତ ଗୁଡ଼ିଏ ମଟେରିଆଲ ସାଙ୍ଗରେ ମୋର ସବୁବେଳେ କାମ, ମାନେ ଚାହେ କାଠ ହଉ ଚାହେ ପ୍ଲାଷ୍ଟର ହଉ ଚାହେ ପେଣ୍ଟ ହଉ, ତ ସେ ମଟେରିଆଲ୍ସ ସୁଟିଂ ହେଇଗଲା ପରେ ସେଟା କୁଆଡ଼େ ଯାଉଛି ସେଟା ସବୁବେଳେ କ୍ୱେଶ୍ଚିନ୍ ଆସେ, ଆଉ ଦେଖେ ବି ମାନେ ମୋଷ୍ଟଲି ଭଙ୍ଗାର ହେଇଯାଏ କି ଗାର୍ବେଜକୁ ଯାଏ, ତ ସେଇଟା ଦେଖିକି ମୋତେ ବହୁତ ଗିଲ୍ଟି ଫିଲ୍ ହେଲା କି ଯେଉଁ ଆମେ ଆଜିକାଲି ରାସ୍ତାରେ କି ଯେଉଁ ଜାଗାରେ ଗାର୍ବେଜ ଦେଖୁଛେ, ଗାର୍ବେଜ ଡିସ୍ପୋଜାଲ୍ର ଏବେ ଯାଇଁ ପ୍ରପର୍ କିଛି ପ୍ଲାନିଂ ନାହିଁ, ଯେଉଁଟା ମୁଁ ବାହାର ଯାଇଥିଲି ଅଷ୍ଟ୍ରେଲିଆ କି ୟୁକେରେ ମୁଁ ପର୍ସନାଲି ଯାଇକି ଦେଖିଲି ଏମାନଙ୍କର ଗାର୍ବେଜ କେଉଁଠିକି ଯାଉଛି, କେମିତି ସେଟାକୁ ଡିସ୍ପୋଜାଲ୍ କରୁଛନ୍ତି, କେମିତି ସେଗ୍ରିଗେଟ୍ କରୁଛନ୍ତି, ଆଉ ସେଟାକୁ କେମିତି ରିୟୁଜ୍ କରୁଛନ୍ତି, ତ ସେଇଟା ଦେଖି ମୁଁ ବହୁତ ଇନ୍ସପାୟାର୍ ହେଲି, ତ ବହୁତ ଦିନ ହେଲା ମୁଁ ମୋର କାମର ଯେତେ ବି ସମୟ ମିଳିବ ସେଥିରେ ମୁଁ ଆମ ଏଇ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇକି ଆଉ ୱେଷ୍ଟରୁ କେମିତି ବେଷ୍ଟ କରିବା, କିଛି ଆର୍ଟୱାର୍କ କରିକି ସ୍କଲ୍ପଚର କରିକି ମୁଁ ସେଟାକୁ ଆୱେର୍ନେସ୍ କରିବା ପାଇଁ ଚେଷ୍ଟା କରେ, ଆଉ ସେଇଟା ହିଁ ଚାଲେ, ସେଇଟା ପାଇଁ ମୋତେ ଗ୍ରୀନ୍ ଆକ୍ଟିଭିଷ୍ଟ କହନ୍ତି। ଆପଣଙ୍କର କ'ଣ କହିବା କଥା ରହିବ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଭଳି ଗୋଟେ ସଫଳ ମଣିଷ ହେବା ପାଇଁ? ପ୍ରଥମତଃ ନିଜେ
ଡିସାଇଡ଼ କର କି କୋଉ ଲାଇନ୍ରେ ତମେ ଯିବାକୁ ଚାହୁଁଛ, ଯିବାକୁ ଚାହୁଁଛ, କୋଉଠି ବେଷ୍ଟ ଦେଇପାରିବ, ୱେର୍ ୟୁ ସିଂ ୟୋର୍ ସେଲ୍ଫ, ତମେ ଆକ୍ଟିଂରେ କି ସାଉଣ୍ଡରେ କି କୋଉଟା ତମକୁ ଭଲ ଲାଗୁଛି, ଯୋଉଟା ତମେ କଲାବେଳକୁ ତମେ ଭାବୁନ କି ତମକୁ କିଛି, ହଁ ମାନେ ବିଲକୁଲ କି ତମକୁ କିଛି କଷ୍ଟ କି ପେନ୍ ଲାଗୁନି କିଛି, ଆଉ ମାନେ କେତେ ବି ପେନ୍ ନେଇପାରିବ ଯଦି ସେଇଟା ହାସିଲ କରିବା ପାଇଁ, ସୋ ସେଇଟା ନିଜେ ଡିସାଇଡ୍ କରିବାକୁ ପଡ଼ିବ ଆଉ ତା ପଛରେ ଲାଗିବାକୁ ପଡ଼ିବ। ଆପଣ କମ୍ପିଟିସନକୁ କେମିତି ଦେଖନ୍ତି? ମୁଁ ବହୁତ ହେଲ୍ଦି ୱେରେ ଦେଖେ, କାହିଁକିନା କମ୍ପିଟିସନ ରହିବା ଦରକାର, ଦେନ୍ ଓନ୍ଲି ୟୁ କ୍ୟାନ୍ ଷ୍ଟେ ଫିଟ୍ ଇନ୍ ଦ କମ୍ପିଟିସନ। ତ ମୁଁ ଦେଖିନି ଯେ କି ମୋଠୁ କିଏ ଭଲ କରୁଛି କି ଖରାପ କରୁଛି, ସୋ ଆଇ ସି କି ଆଚ୍ଛା ସିଏ ଯିଏ ବି ମୋ ସାଙ୍ଗରେ ଅଛନ୍ତି କି ଯୋଉ ମୋ ପରେ ଆସୁଛନ୍ତି କି ଆଗରୁ ଆସୁଛନ୍ତି ସେମାନେ କ'ଣ କରୁଛନ୍ତି, ଆଉ ହାଉ ମାଇ ଆପ୍ରୋଚ୍ କ୍ୟାନ୍ ବି ଭେରି ଡିଫରେଣ୍ଟ ଦେନ୍ ଏନିବଡି ଏଲ୍ସ, କାହିଁକିନା ମୋର ଦେଖିକି କିଏ ଇନ୍ସପାୟାର୍ ହୁଅନ୍ତୁ ଆଉ ମୁଁ କାହାର ଦେଖିବି ଇନ୍ସପାୟାର୍ ହୁଏ, ତ କମ୍ପିଟିସନକୁ ମୁଁ ବହୁତ ହେଲ୍ଦି ମାନେ ଆଉ ରହିବା ଦରକାର। ଫ୍ୟାମିଲି ଲାଇଫ ସାର୍ କେମିତି ଆପଣଙ୍କର, କଳାକୁ ଭଲ ପାଉଥିବା ମଣିଷ? ନାଇଁ ସିଏ ବି ମୋ ସାଙ୍ଗରେ ମିଶିକି କାମ କରନ୍ତି, ଆଉ ବର୍ତ୍ତମାନ ସିଏ ୟୁଏସ୍ଏରେ ଅଛନ୍ତି କିନ୍ତୁ ଆମେ ମିଶିକି କାମ କରୁଥିଲୁ, ଡେବ୍ରି ସମୟରେ ଆମେ ବହୁତ କ୍ଲୋଜଲି କାମ କରୁଥିଲୁ, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ମୋର କାମରେ ବହୁତ ଅଛି। ଆଉ ଆଣ୍ଡ ହ୍ୱାଟ ଆବାଉଟ ସନ୍? ମାଇ ସନ୍ ସୋ ହି ଇଜ୍ ନାଓ ଇନ୍ 10th ଷ୍ଟାଣ୍ଡାର୍ଡ, ଅବି ଆଗରୁ ଆମେ ଦୁଇ ଜଣ ଯାକ ବହୁତ ବିଜି ରହୁଥିଲୁ ସେଥିପାଇଁ ସେ ହଷ୍ଟେଲରେ ରହୁଥିଲା, ସୋ ବର୍ତ୍ତମାନ ୱି ଆର୍ ସ୍ପେଣ୍ଡିଂ ଟାଇମ୍ ଟୁଗେଦର, ସେ ଘରେ ରହିକି ହୋମ୍ ସ୍କୁଲିଂ କରୁଛି ଆଉ ମିଶିକି ମୁଁ ଦେଖିପାରୁଛି, କାହିଁକିନା ହି ଇଜ୍ ଓନ୍ଲି 15 ନାଓ, ତ ଏବେ ଯେମିତି ଆମେ ପ୍ରତି ମାନେ ମୋ ଏଜ୍ର ପ୍ୟାରେଣ୍ଟସ୍ ମାନଙ୍କର ୱରି ଥିବ କି ପିଲା ବହୁତ ଗେମ୍ ଖେଳୁଛି କ'ଣ କରୁଛି, ଆପଣଙ୍କର ତ କିଛି ଓରି ହିଁ ନଥିବ କାରଣ ଆପଣ ସେ ଷ୍ଟେଜ୍ ଦେଇକି ଆସିଛନ୍ତି ଆଉ ଫ୍ରିଡମ୍ କଥା ଆପଣ ନିଜେ କହୁଛନ୍ତି। ବିଲକୁଲ ସୋ ସେଇଟା ପାଇଁ ମୁଁ ଆଇ ଆଇ ଆପ୍ରିସିଏଟ୍ ହ୍ୱାଟ ଏଭର ହ୍ୱେର ଏଭର ହି ଇଜ୍ ଡୁଇଙ୍ଗ ଆଣ୍ଡ ଆଇ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଦାଟ୍ ଆଣ୍ଡ ମୁଁ ତାକୁ ହେଲ୍ପ କରିବାକୁ ଚେଷ୍ଟା କରୁଛି। ଆପଣଙ୍କର ଏମିତି ଗୋଟେ ସ୍ୱପ୍ନ ଯୋଉଟା ଆପଣ ଆଚିଭ୍ କରିବା ବାକି ରହିଯାଇଛି? ନାଇଁ ସେମିତି କିଛି ବାକି ନାହିଁ, ମାନେ ବର୍ତ୍ତମାନ ଯୋଉ କାମ କରୁଛି ଅବଭିଅସ୍ଲି ମୁଁ ବହୁତ ଦିନ ହେଲା ଫିଲ୍ମ ଡିରେକ୍ଟର ହେବା ପାଇଁ ଟ୍ରାଏ କରିଥିଲି, କିଛି ଥର କରିଛି ବି କିଛି କିଛି କାମ, ମ୍ୟୁଜିକ୍ ଭିଡ଼ିଓ କିଛି କରିଛି କିନ୍ତୁ ଫିଲ୍ମ ଏବେ ଯାଇ ପୁରା କିଛି କରିପାରିନି, ତ କିନ୍ତୁ ସେ ଫିଲ୍ମ ପୁରା କରିବା ପାଇଁ ଷ୍ଟୋରି ଦରକାର, ଷ୍ଟୋରି ଅଛି, ଆକ୍ଟରକୁ କନ୍ଭିନ୍ସ କରିବା ଦରକାର ସେଇଟାକୁ କରିହେବ, କିନ୍ତୁ ପ୍ରଡ୍ୟୁସରକୁ କନ୍ଭିନ୍ସ କରିବା ଆଉ ଆକ୍ଟର କନ୍ଭିନ୍ସ କରିବା ସେଇଟା ଗୋଟେ କାମ, ସୋ ଇଟ୍ ୱିଲ୍ ଟେକ୍ ଇଟ୍ସ ଓନ୍ ଟାଇମ୍, ଆଇ କାଣ୍ଟ ହରି ଇଟ୍। ତ ଫିଲ୍ମ ଡିରେକ୍ସନ୍ କରିବି ପ୍ଲସ୍ ଏଜୁକେସନ୍ ଫିଲ୍ଡରେ କିଛି କାମ କରିବାକୁ ଚାହୁଁଛି, ବହୁତ ଗୁଡ଼ାଏ ଆମର ଏଜୁକେସନ୍ ଏବେ ବି ସେଇ ପୁରୁଣା ଷ୍ଟାଇଲ୍ରୁ ଚାଲି ଚାଲି ଆସିଛି, ଯେଉଁଟାକି ମୋର ଭଳିଆ ବହୁତ ପିଲା ଅନଇଜି ଫିଲ୍ କରନ୍ତି ସେଇ ଟାଇପ୍ର ପ୍ରେସର୍ର ପଢ଼ିବା କିଛି ବି, ତ ହାଉ କ୍ୟାନ୍ ଏଜୁକେସନ୍ ବି ମୋର ଏଣ୍ଟରଟେନିଂ ଅର୍ ମୋର ହ୍ୟାଣ୍ଡସ ଅନ୍, ମାନେ କ୍ଲାସରୁମ୍ରୁ ବାହାରକୁ କେମିତି ଆମେ କିଛି ପଢ଼େଇ ପାରିବା ଇଣ୍ଟରେଷ୍ଟିଂ ୱେରେ ଆମେ ଗୋଟେ ପାଠକୁ ମନେ ରଖିପାରିବା। ବିଲକୁଲ ବିଲକୁଲ ସେଇଟା ସେଇଟା ପାଇଁ ଏକ୍ସପିରିଏନ୍ସିଆଲ ହେବା ଦରକାର, ଖାଲି ବାଡ଼ି ଧରିକି ଡରରେ ମାନେ ଏବେ ଯାଇ ଫିୟର ୟୁଜ୍ କରାହଉଛି ଏଜୁକେସନ୍ ପାଇଁ, ତ ଯୋଉଟାକି ମତେ କାମ କଲାନି ସେଥିପାଇଁ ମୁଁ ବାହାରିକି ଯାହା ରାସ୍ତା ଦେଖିଲି। ହ୍ୟାଟ୍ସ ଅଫ୍ ଟୁ ୟୋର୍ ଥଟ୍, ଆଉ ମୁଁ କହିବି ସବୁ ପ୍ୟାରେଣ୍ଟସ୍ ମାନେ ଏମିତି ଭାବନ୍ତୁ ଯେ ତତେ ଯାହା କରିବାର ଅଛି ତୁ କର କିନ୍ତୁ ଭଲ କରିବା ଦରକାର ନା କଣ ସାର? ବମ୍ବେରେ ରହୁଛନ୍ତି, ବଡ ବଡ ଲୋକଙ୍କ ସହିତ କାମ କରୁଛନ୍ତି କିନ୍ତୁ ଗୋଟିଏ ଛୋଟିଆ ଜିନିଷକୁ ମିସ୍ କରୁଛନ୍ତି ନା ନାହିଁ, ଆସ୍କାର କାଞ୍ଜି ଆଉ ଓଡ଼ିଶାର ପଖାଳ ଭାତ? ନାଇଁ ଆକ୍ଚୁଆଲି ବହୁତ ମିସ୍ କରେ, ମାନେ ମୁଁ ଯେତେବେଳେ ବି ଟିକେ ଏଷ୍ଟାବ୍ଲିଶ ହେଇଥିଲି ଟିକେ ଜାଗା ମାନେ ନିଜର ରୁମ୍ ନେଇପାରିଥିଲି, ମାଆଙ୍କୁ ଧରି ଆସିଥିଲି, ସବୁ ମାଆ ସାଙ୍ଗରେ ଥିଲେ କିଛି ବର୍ଷ, ବୋଉ ଯୋଉ ମାନେ ସେଇ ଟାଇମ୍ଟା ବହୁତ ଭଲ ଥିଲା ଏଟଲିଷ୍ଟ ଖାଇବା ପିଇବାକୁ ନେଇକି, ତାପରଠୁ କାମରେ ଏତେ ବ୍ୟସ୍ତ ରହିକି ମାନେ ରୋଷେଇବାସ ବିଲକୁଲ ଠିକ୍ ନାହିଁ, ସେଇଟା ଗୋଟେ ବହୁତ ମିସ୍ କରେ ବମ୍ବେ ରହିକି। ଆଉ ହୁଏତ ଏବେ ଓଡ଼ିଶା ଯୋଉ ଏସୋସିଏସନ୍ ଆମେ ଆରମ୍ଭ କରୁଛୁ, ଆମେ ଗୋଟେ ଚେଷ୍ଟା କରୁଛୁ ସେଠି କିଛି ରୋଷେଇ ରଖିବି ମାନେ କାଞ୍ଜି ଆଉ ପଖାଳ ଭାତ। ବିଲକୁଲ ବିଲକୁଲ, ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଫର୍ କମିଂ ଟୁ ଆୱାର ଶୋ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଉ ଆପଣଙ୍କର ଯୋଉ କଥାବାର୍ତ୍ତା ସେଟା ଆମ ସମସ୍ତଙ୍କୁ ବହୁତ ଇନସ୍ପାୟାର କଲା। ମୁଁ ଭାବୁଛି ଆମର ପିଲାମାନେ ଯୋଉମାନେ ଆର୍ଟ ଡିରେକ୍ଟର ହବା ପାଇଁ ଚାହୁଁଥିବେ ନିହାତି ଭାବରେ ସାର୍ଙ୍କୁ ଫଲୋ କରିବେ, ଆଉ ସାର୍ଙ୍କର ଯୋଉ ମନ୍ତ୍ରଣା ଅଛି ସେ ସବୁ ଶୁଣିକି ସାର୍ଙ୍କ ଭଳିଆ ହବା ପାଇଁ ଚେଷ୍ଟା କରିବେ। ଥ୍ୟାଙ୍କ ୟୁ ସୋ ମଚ୍।